हेलो हाय गुड मॉर्निंग वेलकम टू माय यूट्यूब चैनल जय जगन्नाथ समस्ते भल थे भावुँ आज तो मंडे तो मोर सकाल सकाल काम स्टार्ट हो गलानी पास्ता बनाऊँगी एवं सब पियाज गाजर ग्रीन मटर बीन्स टे भाजी दूसरी से हल्का भाजी हो गली कैप्सिकम रखी टे पकेबी हल्का भाजी हो गली मुझे पास्ता रखी सिझे देखी गोल देवी मसला पकई ये मोर आलू तरकारी करदे तो रुटी टिके अच्छी तो रुटी नहीं जी मिल्क अच्छी भी तो आलू तरकारी को टे बघार दिए आमर ये पेटटा भांगी जाइए ताकुनी से भल सुविधा हुए टे सब भाजी गलानी मसला पकईदेवी मसला पास्ता मसला गोटे मिलूँ बहुत भल मसलाटा जो से पट से पटटा कटि जाटा सस टे पकईदी तरकारी देवी आलू तरकारी बघार देती रेडी सब पुराई रुटी बस तरकारी बस रुटी बस पास्ता बस तो पास्ता को करदिए जल्दी लेट है एक्चुअली आम आज टे करते लेट बेले चलो कहीं 12टा मात्र खाद रखो तो 9टार पहुँचे चलो तो मुझे 6टार उठिली आज जल्दी सारिदी मसला रेडी होगा सब ससटा एक्चुअली रेड कलर सस रेड कलर मसला भी रेड कलर बढ़िया कलर हो जाए एमती हो गले आम गोल दबा सीझी जाइए परिया सब गोल दे पास्ता गोल दबा पास्ता पकईदे गोल देली भेदी जी पास्ता भर मसलाटा गैस बंद करवा सारी गला तो मुझे रेडी हो जाए जल्दी जल्दी मुझे पते रेडी हो पास्ताटा करदेली पास्ताटा एक्चुअली मत एत भल लगे पास्ता मुझे खाई दिए सस पड़ी जेहतु व्हाइट सस पास्ता मुझे टोटली खाई पारे व्हाइट सस पास्ता बेस करेनि काम सारिक आसिली टिफिन टे गरम कमीगला सब काम कर रखिक आसिली ठाकुर पूजा भी सारी देती रेडी हो बहुत लेट हो गला आज के मिरर देखला कैमेरा देखी पुछ पकड़ सबुदिन झाड़ बहुत गरम हो खाऊली पास्ता तो आसिकी बहुत लेट होगा 9टार कहते पहुँचा 9टा 15 होगा तो मुझे खाई नी 12टा खाता कहते देखा कि 12टा खाता न देखिकी कहले खाता बेसी ना तो 5टा खाता देख तो आम 2 जन 5टा 5टा 10टा खाता 2 जन से बाकी मैंने निजर
ପୂର୍ବ ଦିନ ପୂଜା ଦେଖୁଥିଲେ ମୁଁ ଏଠି ଚାହା ବି ଆଣି ପିଇ ଦେଉଥିଲି ଚାହା ପାସ୍ତା ଏଇଟା ପିଠାଟା ଆମକୁ ଆମ ହେଡ୍ ଇଏ ସେ ଦେଇଥିଲେ ନାଁ ଲେଖା ହେଇଛି ଆମର କିଏ କେତେଟା ଖାଲି ଦେଖିଛି କ'ଣ ସବୁ ଲେଖା ହେଇଛି ଏଠି ଆମର ବ୍ଲୁ 40 ଗ୍ରୀନ୍ ଶାଢ଼ୀରେ ଆମର ଆସିଷ୍ଟାଣ୍ଟ ହେଡ୍ ଏଜୁକେସନ୍ ଏଚ୍ ଥିଲେ ତ ସିଏ ଆମେ ସେଠି ଗ୍ରୁପ୍ ଫଟୋ ଉଠାଉଥିଲୁ ଏଇଠି ମୁଁ ଟିକେ ଯାଇଥିଲୁ ଆମେ ବାହାରକୁ ଗୋଟେ ଖାଇବା ପାଇଁ ମୁଁ ଟିଫିନ୍ ନେଇଥିଲି କିନ୍ତୁ ଖାଇନଥିଲି ସେ କହିଲେ କି ଯିବା ବାହାରେ ଖାଇବା ପାଇଁ ତ ଏଇଠି ଆମେ ଅର୍ଡ଼ର୍ କରିକି ଖାଇଥିଲୁ ସେଇଟା ଟିକେ ମୁଁ ସୁଟିଂ କରିଛି କାହିଁକି ଥିଲେ ତ ଭଲ ଲାଗିବନି ତ 6-7 ସେକେଣ୍ଡ ମୁଁ ଏମିତି ଟିକେ ସୁଟିଂ କରିଦେଇଛି ଭଲ ରେଷ୍ଟୁରାଣ୍ଟଟା ଭଲ ବହୁତ କଷ୍ଟଲି ଟିକେ କିନ୍ତୁ ବହୁତ ଟେଷ୍ଟି ଖାଇବା ଏଇଠି ମୁଁ ଟିକେ ଅଧିକା ହେଇଗଲା ଖାଇବା ତ ମୁଁ ଲିମ୍କା ଆଣି ଗୋଟେ ପିଉଥିଲି ଆଉ ଟିକେ ବି ନେଇ ଆସିଥିଲି ଝିଅ ପାଇଁକି ଏ ମେଟ୍ରୋରେ ଯାଉଛି ବେଶୀ ଆଜି ସୁଟିଂ କରିନି କାରଣ ଆଜି କିଛି କାମ ନଥିଲା କିନ୍ତୁ ଟିକେ ସେ ଫର୍ମ ଗୁଡ଼ା ଆମକୁ ଦେଇଥିଲେ ଫିଲ୍ଅପ୍ କରିବାକୁ ପିଠା କରୁଛି ଇଭିନିଂରେ ଆଙ୍କୁ ଭୋକ କଲା ତ 7ଟା ହେଇଯାଇଥିଲା ଝିଅକୁ ଖୋଇସାରି ଚା କରିସାରି ମୁଁ ପିଇଲି ଚା ମୁଁ ପିଇଥିଲି ଚା ପିଉଥିଲି ଜଷ୍ଟ ଅଧା ପିଇବାରୁ ଆସିଛି ଅନ୍ଧାର ଟିକେ ଟିକେ ହେଲାଣି କିନ୍ତୁ ଏଠି 7ଟା ହେଇଗଲା ପାଖାପାଖି ହେଇ ଆସିଲାଣି କିନ୍ତୁ ଟିକେ ଟିକେ ଅନ୍ଧାର ହେଇଛି ତ ମା ଏଇଠି ସନ୍ଧ୍ୟା ଦେବା ଷ୍ଟାର୍ଟ କରିଥିଲେ ଝିଅ ତାର ବସିଛି ଝିଅକୁ ମୁଁ ଖୋଇନି ତାର ଥୋଇଛି 7-10 ମିନିଟ୍ ଖଣ୍ଡେ ଥିଲା ଝିଅ ଥୋଇଛି ଥଣ୍ଡା ହେବ ଗୋଟେ ଲଇଲାଙ୍କେ ଓଷ କ'ଣ ଖାଇବ କ'ଣ ଖାଇବ ଏଇଟା ଏଇଟା ନୂଆ ଆସିଛି ରିମୋଟ୍ କଭର୍ ପକାଉଛୁ ସେଥିପାଇଁ ନୂଆ ଆସିଛି ଏମିତି କରୁଛନ୍ତି ଏବେ କହିଥିବେ ଆଉ ହଉ ଆମେ ଖାଇଦେବା ଆଗ ତାପରେ ଯାହା କରିବେ ନିଅ ଆମେ ଖାଇକି କଥା ହେବା କହିଲେ କ'ଣ ପିଉଛି ଗୁଡ଼ୁଲି ଜାଣିନୁ ଲିମ୍କା କ'ଣ ଲିମ୍କା ବେଷ୍ଟି ଲିମ୍କା ମାନେ ଲେମ୍ବୁ ପାଣି ହଜମ ହବ ଏଇ ପଡ଼ିଲା ଓଫୋ ଯା ତୁ ଗଲୁ ଏଠୁ ମୁଁ ଚାହା ବସେଇଛି ଚାହା ବିସ୍କୁଟ୍ ଖାଇବେ ବୋଲି ଯେତେବେଳେ ପିଠା କରିଥିଲି ତାଙ୍କୁ ଦେଇଥିଲି 2-3ଟା ପତଳା ପିଠା କରି ଦେଇ ଦେଇଥିଲି ଆଉ ଏଇଠି ତ ଅଛି ଚାହା ବସଉଛି ମୁଁ ଚାହା ବିସ୍କୁଟ୍ ଖାଇଦେବି ମୋ ସନ୍ଧ୍ୟା ଦିଆ ସରିଲାଣି ଏବେ 7ଟା ହେଲା ସେତେବେଳେ ଆକ୍ଚୁଆଲି 6:30 ଖଣ୍ଡେ ହେଇଥିଲା ବୋଧେ ମୋର ମନେ ପଡ଼ୁନି ଝିଅ ତ ଅଧଘଣ୍ଟା ଖାଇଥିବ ଏବେ 7ଟା ହେଲା ଏଇଠି ଆମର ଲାଇଭ୍ ହେଉଛି ବା IPL ଚାଲିଛି ନା 7:30ରୁ 10ଟା 10:30 ଯେତେବେଳେ ସରିଲା 20 ମ୍ୟାଚ୍ ଚାଲିଛି ଆଜି କ'ଣ RCB ଇଏ କ'ଣ ଏମିତି ହେଲାଣି ସିରିୟସ୍ ପାଗଳ ଭଳିଆ ସେ ବିରାଟ କୋହଲି କ'ଣ ଗୋଟାଏ ନେଇଗଲେ ସେମିତି ହେଲେ IPL ଟ୍ରଫି ଜିତିଗଲେ ଏଠି ମା ପଚାରିଥିଲେ କି ମାନେ ଯେଉଁ ମ୍ୟାଚ୍ ହେଉଛି ଲାଇଭ୍ ନା କ'ଣ ତ ମୁଁ ସେଇଟା କହୁଥିଲି ହଁ ଲାଇଭ୍ ମ୍ୟାଚ୍ ହେଉଛି 7:30 ଆମର 7:30 ଆକ୍ଚୁଆଲି ସିରିଏଲ୍ ଟାଇମ୍ ନା ତ ଟିକେ ଲାଗିଗଲାଠୁ ସେ ଟେନସନ୍ ହେଇଯାଉଛି ଏଇଟା ରାଜମା ଭିଜା ହେଇଥିଲା ରାଜମା ଆସିଥିଲା ଆମର ବୋଧେ 1 ବର୍ଷ ହେଇଗଲାଣି ଏଇଟା କୁନ୍ଦୁରି ଭଜା ଟିକେ ଅଛି ସକାଳର ଯାହା କରୁଛି ଆଉ ଭାତ ଡାଲି ତ ଅଛି ସେ ରାଜମାଟା ବହୁତ ଦିନର ଥୁଆ ହେଇଥିଲା ମା ତାକୁ ବତୁରେଇ ଦେଇଥିଲେ ତ ସେଇଟା ତରକାରୀ ମଟର ତରକାରୀ ଭଳିଆ ତରକାରୀ ହେଲା ମଟର ଲାଗେନି ସେ 2 ଦିନ ତରକାରୀ ଚାଇଲୁ ଏଇଠି ଆମର ଲାଗିଲା ଆମର ସିରିଏଲ୍ ଏବେ ଲାଗିବ ସେ ପଳେଇଲେ ଦେଖିବାକୁ ଲାପଟପ୍ରେ ଆମର G5 ଲାଗିଲା G5ରେ ଆଉ ସେ ଯେଉଁ ତୋ ବୋଉ ସମସ୍ତେ ଫୋନ୍ ଜାଣିଛୁ ମୁଁ କହିଲି ନାଇଁ ତ ତୁ ଏକୁଟିଆ ଦେଖୁଛୁ ଆମେ ସବୁ କାମ କରୁଛୁ ଫୋନ୍ରେ କେହି ଦେଖୁନୁ ବସିଲେ ଫୋନ୍ ଖାଇଲେ ଫୋନ୍ ହେଉଛି ଏଇଟା ପିଠା ଏଇଟା ଟିକେ ପାସ୍ତା ବଳିଛି ଏଇଟା ମଟର ଛଣା ହେଇଥିଲା ଏଠି ଗରମ ପାଣି ଅଛି ତରକାରୀରେ ଦିଆହେବ ଏଇଠି ଟିକେ ପାସ୍ତା ହେଉଛି ପାସ୍ତା ବଳିଛି ଏଠି ପିଠା ହେଉଛି ପତଳା ପିଠା ଏଠି ତରକାରୀ ବସିଛି ରାଜମା ତରକାରୀ ପୁରା ମସଲା ଯେ ଭର୍ତ୍ତି ରାଜମା ତରକାରୀ ହେଉଛି ଏଠି ଭଜା କୁନ୍ଦୁରି ଭଜା ଅଛି ଦିନର ଏଇ ଝିଅ ଖାଇବ ଏଇଟାରେ ଆଳୁ ତରକାରୀ ଅଛି ଏଇଟା ଭାତ ଅଛି ଆଳୁ ତରକାରୀ ମୁଁ ସ୍ପୁନ୍ ନେଇଥିଲି ଖାଇନି ଆମେ ବାହାରେ ଖାଇଥିଲୁ ସେ ତରକାରୀଟା ଅଛି ଏବେ ଗରମ ପାଣି ଅଛି ବୋଧେ ଆଉ
ପିଠା ଚାଲିଛି ଆଉ ପୁରା ପାମ୍ପଡ଼ ପିଠା ହେବ ପାମ୍ପଡ଼ ପୁରା ପତଳା ପତଳା ପାମ୍ପଡ଼ ପିଠା ଆମର ପତଳା ପତଳା ପିଠା ତେଲ ଟିକେ ଅଧିକା ଦିଆ ହେଇକି ବେଳେବେଳେ ତେଲ ଅଧିକା ଦେଇକି ପାମ୍ପଡ଼ ପିଠା ଦଉଛି ମାଡ଼ ହେଲାଣି କେଉଁଠି ଦଉଛି ର ତ ବଦମାସି କରିଥିଲା ମୁଁ ତାକୁ ଏଇ ପିଠା କରିକି ନେଇ ଗୋଟେ ବାଡ଼ିଛି ସେଇଆକୁ ମନେ ପକେଇ ଅଧଘଣ୍ଟା ଯାଇ ଚାଲିଛି ଆଳୁ ତରକାରୀ ଗରମ କରିଦେଲି ଆଳୁ ତରକାରୀ କାହିଁକିନା ମୁଁ ଫ୍ରିଜ୍ରେ ରଖିଦେଇଥିଲି ବହୁତ ସକାଳୁ କରିଥିଲି ତ 5ଟାରୁ ତ ଖରାପ ହେଇଯିବ ଟମାଟୋ ପଡ଼ିଛି ବହୁତ ସେଥିପାଇଁକି ବସେଇଥିଲି ମିଲ୍ଟା ଯେଉଁଟା ଫୁଟେଇଲେ ସେଇଟା ଛିଡ଼ି ଯାଉଛି ସକାଳୁ ଟିକେ ହିଁ ଅଛି ଜଷ୍ଟ ବସେଇ ଦେଇଛି ତାକୁ ଟିକେ ରୁଟି କରିଦେଲି ରସୁଣ ଚପଡ଼ି ଦେଇଛି ମିଲ୍ଟା ରୁଟି ଗୁଡ଼ା ସବୁ ଭାଜି ଦେଇଛି ବାସି ରୁଟି ସବୁ ଛିଡ଼ି ଯାଇଥିଲା ଏଠି ତ ପିଠା ହେଉଛି ଏଗୁଡ଼ା ସବୁ ସଫାସଫି କରିଦେଇଛି ଏଠି ପାଣି ରଖିଥିଲି ଗରମ ପାଣି ଦିଆହେବ ତରକାରୀ ଦରକାର ହେବନି ଆଉ ଏଠି ମୋର ପାସ୍ତା ଟିକେ ଥିଲା ମଟର ସେଇ ମାସରେ ମୁଁ ଖାଏ ରାତିରେ ମୋର କିଛି କନଷ୍ଟାଣ୍ଟ ଫୁଡ୍ ନଥାଏ ଯାହା ବଳିଲା ଖାଅ ରାତିରେ ରାତିର ତା ପୂର୍ବ ଦିନର ଯାହା ସବୁ ବଳିଛି ମୁଁ ସେଇଆକୁ ଖାଏ ଛାଡ଼ ଜୀବନ ଏଇଆ ଆମ ଘରେ ଆଜି ଦୋଳ ତ ଆଜି ଝୁଲଣ ଠାକୁର ଝୁଲିବାକୁ ଯିବେ ଆମର ଆଜି ବରା ଦହିବରା ଆଉ କେତେ କ'ଣ ଆଇଟମ୍ ହେଉଛି ମୁଁ ପିଠା ଖାଏନି କାହିଁକିନା ମୋ ପିଠାଟା ଦେହରେ ମୋର ଯାଏନି ବେସିକାଲି ରାତିରେ ହିଁ ଯାଏନି ପିଠା ଦେହରେ କାଲି ସକାଳେ ପୁଣି ଖାଇବି ତ ସେଥିଲାଗି ମୁଁ ପିଠା ଖାଇବିନି ରୁଟି ସବୁ ଖାଇଦେବି ଏଠି 2ଟା ଅଛି ଏଠି ଥଣ୍ଡା ଥଣ୍ଡା ଯାହା ଅଛି ଯାହା ଖାଇବି ଚାପ କାଢ଼ିବି କାହିଁକିନା ଆଉ ସେ ରହିବନି ଫୁଟିଗଲା ତାକୁ ରଖିଦେବା ଲକ୍ଷ୍ମଣ ରେଖାରେ ରଖାହେବ ଗରମ ପାଣି ଖାଇଲା ବେଳକୁ କଥା ହେଉଛି ମୋର ସବୁ ପୋଛାପୋଛି କରିଦେଇଛି ଏଇଟା ଗ୍ୟାସ୍ଟା ଟିକେ ଛାଡ଼ୁନି ତାକୁ ଦେଖିବା ତାକୁ ସେ ଜାଲିରେ ଛଡ଼େଇଦେବି ଏଇଟା ବଳିଲା ମରମଡ଼ିଆ ପିଠାଟା ବଳିଲା ତାକୁ ଘୋଡ଼େଇଦେବି ତ ନାଇଁ ମୁଁ କରିଥିଲି ଗୋଟେ ମରମଡ଼ିଆ ଖାଇବା ପାଇଁ କିନ୍ତୁ ପେଟରେ ଜାଗା ନାହିଁ 3ଟା ରୁଟି ଖାଇ ଦେଇଛି ପୁରା ପେଟ ଫୁଲ୍ ପାମ୍ପଡ଼ ରୁଟି ତରକାରୀ ରହିଲା ସକାଳେ ଖିଆ ହେବ ମୁଁ ଖାଇନି ରାଜମା ବହୁତ ଗୁଡ଼ା ବଳିଛି ଏଇଟା ଗୋଟେ ପିଠା ଅଧା ରହିଛି ଫୁଟେଇ ଦେଇଛି ବାସନ ମଜା ହେବ ଟିକେ ପାଣି ପିଇକି ଯିବା ଶୋଇବା ଅନ୍ଧାର ପୁରା ରାତି ଦେଖାହେଉଛି ବହୁତ ଫର୍ଚ୍ଚା କିନ୍ତୁ ଅନ୍ଧାର ଲାଇଟ୍ ପାଇଁ ହିଁ ଦେଖାହେଉଛି ଡୋରଟା ବନ୍ଦ କରିଦେବା ଏଥିରେ ଆମର ସବୁ ଜରି ଅଛି ବହୁତ ବଢ଼ିଆ ଅଳିଆ ପଶେ ଏଇଟା ଗୋଟେ ଆମେ ମଗେଇଥିଲୁ ଗୋଟେ ନାନି ଉପରେ ପକାଇବା ପାଇଁ ଗୋଟେ କଭର୍ ମଗେଇଛୁ ପ୍ରାୟ ଥର୍ସଡେ ଆସିବ ଏଇଟା ମଗେଇଥିଲୁ ଏଇଟା ବହୁତ ଲାଇଟ୍ କଲର୍ ଆଉ ଏମିତି ସବୁ କଲର୍ ଷ୍ଟ୍ରିପ୍ ହେଇ ଦେଖନ୍ତୁ ଏମିତି ଛାଡ଼ିଛି ତ ତାକୁ ମୁଁ ୟୁଜ୍ କରିଦେଇଥିଲୁ ଆଜି ଭାତ ଗୋଟେ ପଡ଼ିଯାଇଛି ଏଠି ଷ୍ଟ୍ରିପ୍ ଛାଡ଼ିଛି ୟୁଜ୍ କରିଦେଇଥିଲୁ ତାକୁ ଫେରେଇବା ପାଇଁ ମୁଁ ତାକୁ ଧୋଇକି ରଖିଦେଇଛି ତାକୁ ଫେରେଇ ଦେବା ଗୋଟେ ଭଲ ଆଣିବା ଦେଖିକି କଲର୍ଟେ ସବୁ ଭଲ ଅଛି ବଟ୍ ସେ କଲର୍ ବି ଚଳିବ ଫିକା ହେଲେ ବଟ୍ ସେ ଛାଡ଼ି ଯାଇଛି ସରିଲା କାଲି ପୁଣି ପିଠଉ ଆଉ ଟିକେ ଫୁଲିଲେ ଆକୁ ଭିତରେ ଧୁଆ ହେବ ଫୁଲିନି 2ଟା ଶୁଖିଲା ଲଙ୍କା ଭଜା ଲଙ୍କା ଅଛି ଖିଆ ହେବ କାଲି ମା ଖାଇବେ କଞ୍ଚା ଲଙ୍କା ସରିଯାଇଛି ହଉ ଚାଲ ମୁଁ ଯାଉଛି ଶୋଇବି ଭିଡ଼ିଓ ଟିକେ ଏଡ଼ିଟିଂ କରିଦେବି କାଲିର ଭିଡ଼ିଓ ଏଡ଼ିଟିଂ କରିଦେଇଛି ଖାଲି ଭଏସ୍ ଓଭର୍ ଦେଇ ଅପଲୋଡ଼ କରିଦେବି ତାପରେ ଶୋଇପଡ଼ିବି ହଉ ରଖୁଛି ଗୁଡ୍ ନାଇଟ୍ ବାଏ ଜୟ ଜଗନ୍ନାଥ ମୋ ଚ୍ୟାନେଲକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ଆଉ ଦେଖୁଥିବେ ଭିଡ଼ିଓ ବହୁତ କମ୍ ଭ୍ୟୁ ହେଉଛି ବଟ୍ ଚଳିବ ଦେଖୁଥିବେ ସେୟାର କରୁଥିବେ ଲାଇକ୍ କରିଥିବେ ଫ୍ରେଣ୍ଡସ୍ମାନଙ୍କୁ ପଠାଇଦେବେ ଟିକେ ଦେଖିବେ ସମସ୍ତେ ହଉ ମୁଁ ରଖୁଛି ଏବେ ବାଏ ଗୁଡ୍ ନାଇଟ୍